विश्व देखिब ଭାରତର ଆତିଥ୍ୟତା। ସୁନା ଚାନ୍ଦି ପାତ୍ରରେ ପରସାଯିବ ଖାଦ୍ୟ। ଡାଇନିଂ ଟେବୁଲରେ ବିଶ୍ୱ ନେତାଙ୍କ ପାଇଁ ଭବ୍ୟ ଆୟୋଜନ। ଅତିଥି ଦେବଭବ, ଅତିଥିମାନଙ୍କୁ ସତ୍କାର କରିବାରେ କେବେ ବି ମନଅଣା କରେ ନା କି ପଛଘୁଞ୍ଚା ଦିଏ ନା ଭାରତ। ଅତିଥିମାନଙ୍କୁ ଭଗବାନ ସଦୃଶ ମନେ କରିଥାଏ ଭାରତ। ତେବେ ଏଥର ଭାରତର ଏହି ଆତିଥ୍ୟତା ଦେଖିବ ସାରା ବିଶ୍ୱ। ଦୁଇଦିନିଆ G20 ସମ୍ମିଳନୀରେ ଅତିଥିମାନଙ୍କ ଭୋଜନ ପାଇଁ ଭବ୍ୟ ବ୍ୟବସ୍ଥା। ଡାଇନିଂ ଟେବୁଲରେ ଅତିଥିମାନେ ପାଇପାରିବେ ଭାରତର ବିବିଧତାର ପରିଚୟ। ସୁନା ଚାନ୍ଦି ପାତ୍ରରେ ସୁସ୍ୱାଦୁ ବ୍ୟଞ୍ଜନ ପରଷାଯିବା ସହ ସ୍ୱାଗତ ପାନୀୟ ପାଇଁ ସୁନା ଗ୍ଲାସର ବ୍ୟବହାର କରାଯିବ। ରୂପାର ନିର୍ମିତ ମୟୂର ଏବଂ ହାତୀ ଏହି ଡାଇନିଂ ଟେବୁଲକୁ ଆହୁରି ଆକର୍ଷଣୀୟ କରୁଛି। ବିଶ୍ୱ ନେତାଙ୍କ ପାଇଁ 200 କାରିଗରଙ୍କ ଦ୍ୱାରା ପ୍ରସ୍ତୁତ ହୋଇଛି ଏହି 15,000 ରୂପା ଭୋଜନ ପାତ୍ର। ଆସନ୍ତା 9 ତାରିଖରୁ ନୂଆଦିଲ୍ଲୀର ପ୍ରଗତି ମୈଦାନ ସ୍ଥିତ ଭାରତ ମଣ୍ଡପମରେ ଆରମ୍ଭ ହେବ ଦୁଇଦିନିଆ G20 ସମ୍ମିଳନୀ। ଏହି ସମ୍ମିଳନୀରେ ଯୋଗ ଦେବାକୁ ବିଶ୍ୱସ୍ତରୀୟ ନେତାଙ୍କ ଭାରତ ଆଗମନ ଆରମ୍ଭ ହେଲାଣି। ଆସନ୍ତାକାଲି ଅନେକ ବିଶ୍ୱ ନେତା ତଥା ବିଦେଶୀ ପ୍ରତିନିଧି ଦିଲ୍ଲୀରେ ପହଞ୍ଚିବେ। ସେମାନଙ୍କ ରହଣି ପାଇଁ ନୂଆଦିଲ୍ଲୀର ବିଭିନ୍ନ ଷ୍ଟାର ହୋଟେଲରେ ସମସ୍ତ ଆୟୋଜନ ସରିଛି। ଦୁଇଦିନିଆ ଶିଖର ସମ୍ମିଳନୀରେ ପରିବେଶ, ସ୍ଥାୟୀ ବିକାଶ ଏବଂ ଅର୍ଥନୀତି ଉପରେ ଆଲୋଚନା କରିବେ। ଏପଟେ ସହରରେ ଏଥିପାଇଁ ପ୍ରସ୍ତୁତି ପାଖାପାଖି ସରିଛି। ଏବେ କଡ଼ା ସୁରକ୍ଷାରେ ରାଜଧାନୀ ଦିଲ୍ଲୀ। ସହରରେ 3 ଦିନ ପାଇଁ ବିଦ୍ୟାଳୟ, କଲେଜ ଏବଂ କାର୍ଯ୍ୟାଳୟଗୁଡ଼ିକ ବନ୍ଦ ରହିବ। ବିଶ୍ୱ ନେତାଙ୍କୁ ସ୍ୱାଗତ ପାଇଁ ସଜେଇ ହୋଇଛି ଦିଲ୍ଲୀ ସହର। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। ସ୍ୱାସ୍ଥ୍ୟ ସବୁଠୁ ବଡ଼ ସମ୍ପଦ, ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ୍ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ ନ୍ୟୁଜ।